ନବଜାତ ଶିଶୁର ମୃତ୍ୟୁ ଏଭଳି ଘଟଣା ଦେଖିବାକୁ ମିଳିଛି। କଟକ ଜିଲ୍ଲା ବାଙ୍କି ମୁଖ୍ୟ ବଜାର ଠାରୁ ମାତ୍ର 500 ମିଟର ଦୂରରେ ଥିବା ଏକ ଘରୋଇ ନର୍ସିଂ ହୋମ୍ ଯାହାର ନାମ ହେଉଛି ବୈଷ୍ଣବ ଦେବୀ, ଯେଉଁଠାରେ ପୂର୍ବରୁ ମଧ୍ୟ ଅନେକ ଅଭିଯୋଗ ଆସି ଏଠାରେ ସୁବିଧା ସୁଯୋଗରେ ରୋଗୀମାନଙ୍କୁ ଚିକିତ୍ସାର ଅବହେଳିତର ଯେଉଁ ଅଭିଯୋଗ ଆସିଛି ତାକୁ ନେଇ ବାରମ୍ବାର ମଧ୍ୟ ଅଭିଯୋଗ ଆସିଲା ପରେ କଟକ ଜିଲ୍ଲାପାଳ ମଧ୍ୟ ଏଠାକୁ ଗ୍ରସ୍ତ କରିଥିଲେ ଏବଂ ଏହାର ତଦାରଖ କରିବା ସହିତ ଏଠାରେ ସମ୍ପୂର୍ଣ୍ଣ ଭାବେ ଏହା ବେଆଇନ ଭାବେ ଚାଲିଛି ବୋଲିକି ଗୋଟେ ନିର୍ଦ୍ଦେଶ ମଧ୍ୟ ଦେଇଥିଲେ ଏବଂ କହିଥିଲେ ଏହାକୁ ତୁରନ୍ତ 7 ଦିନ ମଧ୍ୟରେ ଏଠି ଏହାର ସମ୍ପୂର୍ଣ୍ଣ ଠିକ୍ ଭାବରେ ଠିକ୍ ଢଙ୍ଗରେ ଚଲାଇବା ପାଇଁ। ପରବର୍ତ୍ତୀ ଅବସ୍ଥାରେ କ'ଣ ଘଟିଲା ତାହା ତ ଏବେ ପ୍ରଶ୍ନବାଚୀ। ତେବେ ଆଜି ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ନବଜାତ ଶିଶୁ 2 ଦିନର ଯିଏକି ଏଠି ଆଡ଼ମିସନ ହୋଇଥିଲେ, ଗର୍ଭବତୀ ମା' ଯେତେବେଳେ ଏଠି ପ୍ରଥମେ ଆଡ଼ମିସନ ହୋଇଥିଲେ ତ ପରବର୍ତ୍ତୀ ଅବସ୍ଥାରେ ଏଠି ଯେତେବେଳେ ତାଙ୍କର ଏକ ନବଜାତ ଶିଶୁ ଜନ୍ମ ହୋଇଥିଲା, ତା'ପରେ ଏଠି ତାଙ୍କର ଦେହ ଯେତେବେଳେ ପ୍ରଥମେ ଖରାପ ହୋଇଥିଲା ତ ଏଠି ଯେହେତୁ ଶିଶୁ ଡାକ୍ତର ଏଠି ମହଜୁଦ ନାହାନ୍ତି ତେବେ ତୁରନ୍ତ ଏଠାରୁ ତାହାଙ୍କୁ ସ୍ଥାନାନ୍ତର କରାଯିବାର ଆମେ ଏଠି ଖବର ପାଇଥିଲୁ। ତେବେ ଆଜି ଯାହା ଘଟଣା ବର୍ତ୍ତମାନ ଦେଖୁଛନ୍ତି ଏଠି ସେହି ନବଜାତ ଶିଶୁର ପରିବାର ପକ୍ଷରୁ ଏଠି ଧାରଣା ଦିଆଯାଇଛି, ଯେହେତୁ ଚିକିତ୍ସାର ଅବହେଳା ହୋଇଛି ତାହାକୁ ନେଇ ଏବେ ଧାରଣାରେ ବସିଛନ୍ତି। ତ ସିଧାସଳଖ ଚିତ୍ର ଦେଖିପାରୁଥିବେ ଏ ହେଉଛି ସେହି ବିବାଦୀୟ ନର୍ସିଂ ହୋମ୍, ଯେଉଁ ନର୍ସିଂ ହୋମ୍ ସମ୍ମୁଖରେ ଆଜି ପରିବାରର ସମସ୍ତ ସଦସ୍ୟ ଆଜି ନ୍ୟାୟ ପାଇଁ ରାଜରାସ୍ତାରେ ବସିଛନ୍ତି। ତ ସିଧାସଳଖ ଆଲୋଚନା କରିବା କିଭଳି କିଭଳି ସମ୍ପୂର୍ଣ୍ଣ ଘଟଣା କିଭଳି ଥିଲା ଏବଂ ପରିବାର ସଦସ୍ୟ ଆଲୋଚନା କରିବା। ଆଜ୍ଞା, କେମିତି ଥିଲା, କ'ଣ ଘଟଣା ଘଟିଛି? ଆଜ୍ଞା, ଏଠି ତ ଆମେ ଆସିଥିଲୁ ସିଜରିଙ୍ଗରେ ଡେଲିଭରି ହେଲା, ଏଠି କୌଣସି ଶିଶୁ ଡକ୍ଟର ନାହାନ୍ତି, ଏଠି ଭାରି ଅବହେଳା, ଅବହେଳାରୁ ଆମ ପିଲାଟା ଖାଲି ମାରିଦେଲେ ଡକ୍ଟର ଅବହେଳାରୁ ଚିକିତ୍ସା ଅବହେଳା ଆମ ପିଲାଟି ମରିଗଲା। ପିଲାଟା ଏମିତି ଆପଣମାନେ ଅନ୍ୟମାନେ କେହି ନହନ୍ତୁ କେମିତି, ଏଠି ଯାହାର ସଠିକ୍ ଇଏ ନିଆଯାଉ, ଆମେ ଚାହୁଁ ଆମର ନ୍ୟାୟ ଦରକାର, ଆମେ ନ୍ୟାୟ ପାଇବୁ। ଏଠି 3 ଦିନ ହେଲା, ଆଜିକି 4 ଦିନ ହେଲା ଡେଲିଭରି ହେଲା, ଆମର ଏଠି ଶିଶୁ ବିଭାଗ ଡକ୍ଟର କେହି ନାହାନ୍ତି, ଆମକୁ କହିଲେନି, ପିଲାଙ୍କୁ ଦଣ୍ଡି ସେଇଛି, କଟକ ରେଫର କରିଦେଲେ, କଟକ ଆମର ମେଡ଼ିକାଲ ଡକ୍ଟର ଦେଖିକି କହିଲେ ପିଲାଙ୍କୁ ଦଣ୍ଡି ସେଇଛି। ଏଠି ଶିଶୁ ବିଭାଗ ଡକ୍ଟର ଟୋଟାଲ ନାହାନ୍ତି, ଏଠି ନର୍ସ ମାନେ ଟ୍ରିଟମେଣ୍ଟ କରିବ କ'ଣ, ଡକ୍ଟର କେହି ନାହାନ୍ତି, ଡକ୍ଟର ଆସିଲେ ସିଜରିଂ କରିକି ଡେଲିଭରି କରିଦେଇକି ପଳେଇଲେ, ଏଠି ଡକ୍ଟର କେହି ନାହାନ୍ତି, ଏଠି ନର୍ସଙ୍କୁ କେମିତି ଚାଲିଛି ବେଆଇନରେ, ଆପଣମାନେ କେମିତି ପରିସର ଏଠି ଦିଆଯାଇଛି, କିନ୍ତୁ ଏଇଭଳିଆ ଗରିବ ଲୋକ ଶିକାର ପରିବାର ଯାହା ଦୋଷ ବା ତ୍ରୁଟି ଦେଖାଉଥିଲେ ନର୍ସିଂ ହୋମ୍ର, ତ କେଉଁଠି ନା କେଉଁଠି ଡାକ୍ତରଙ୍କର ଅଭାବ ରହିଛି, କେବଳ ଏଠି ସିଜରିଂ କରାଯାଉଛି, ତା ଛଡ଼ା ଶିଶୁର ଯତ୍ନ ନେବା ପାଇଁ ବା ଶିଶୁର ଚିକିତ୍ସା ଉନ୍ନତମାନର ଚିକିତ୍ସା କରିବା ପାଇଁ ଏଠି ଶିଶୁ ଡାକ୍ତରର ଅଭାବ ରହିଛି। ତ ସିଧାସଳଖ ଆପଣ ଚିତ୍ର ଦେଖୁଥିବେ ଏଠି ଯେଉଁ ପରିବାର ସଦସ୍ୟ ଆଜି ସେହି ଶିଶୁର ମୃତ ଶରୀରକୁ ରାସ୍ତାରେ ରଖି ନର୍ସିଂ ହୋମ୍ ସମ୍ମୁଖରେ ରଖି ଆଜି ତାଙ୍କର ନ୍ୟାୟ ପାଇଁ ଦାବି ରଖିଛନ୍ତି। ତ ଆମ ସହିତ ଆଉ କିଛି ପରିବାରର ସଦସ୍ୟ ଅଛନ୍ତି। ଆଜ୍ଞା, କେମିତି ଦେଖୁଛନ୍ତି? ଆଜ୍ଞା, ଡକ୍ଟର ଆମ ପିଲା ପୁରା ଟୋଟାଲି ମାରିଦେଇଛନ୍ତି, 10,000 ଟଙ୍କା ଦିଆହେଲା, ଆମେ କରଜବାଜ କରିକି ଦେଲୁ, ଗରିବ ଲୋକ, 10,000 ଟଙ୍କା ଦିଆହେଲା, ଆମ ପିଲାମାନଙ୍କୁ ସେ ମୂଳରୁ ଦେଖିଲେନି, ତା'ପରେ ମରିସାରିଲା ପରେ ସିଏ କହୁଛନ୍ତି ଆପଣ ତୁମେ କଟକ ନେଇଯାଆନ୍ତୁ, ଆମ ନିଆ ଦଗରେ, ନହେଲେ ଆମେ ରୋଡ୍ ବନ୍ଦ କରିବୁ। ତ କ'ଣ ଆପଣଙ୍କ ଦାବି, ମୁଖ୍ୟ ଦାବି ରହିବ? ଆମର ପୁରା ଦାବି, ଆମର ନିଆ ଦରକାର, ଆମ ପିଲା ମରିଛି, ଆମ ପିଲା ଦରକାର, ପୁରା ନିଆ ଦରକାର, ମାନେ ଆମର ତାଙ୍କୁ ଦଣ୍ଡ ଦରକାର ପୁରା। ଡକ୍ଟର ଏଠି ରହୁନାହାନ୍ତି, ନର୍ସ ରହୁନାହାନ୍ତି, କିଛି ରହୁନାହାନ୍ତି, ଏଠି ଖାଲି ଫଲ୍ସରେ ସିଏ ଚଲେଇଛନ୍ତି ସିଏ। ଝିଅର ମାଆ ସ୍ୱାସ୍ଥ୍ୟ ଅବସ୍ଥା କିଛି ଭଲ ନାହିଁ, ଏଠି ସବୁ ଖରାପ ଅଛି। ମୁଁ ନର୍ସ ମୋ ସାଙ୍ଗେ ଯୁକ୍ତି ତର୍କ କଲେ, ମୁଁ ଯେତେ କହିଲି ନର୍ସକୁ ତମେ କାହିଁ ପିଲାକୁ ଲାଇଟ୍ରେ ରଖିଲନି, ପିଲାକୁ ଯଦି ଦଣ୍ଡିସି ହେଇଥିଲା ନା ପିଲାକୁ ଦଣ୍ଡିସି ସେମିତି ହୁଏ, ଛୋଟ ପିଲାଙ୍କୁ ସେମିତି ଦଣ୍ଡିସି ହୁଏ, ତାକୁ ଲାଇଟ୍ରେ ରଖା ହୁଏନି। ମୁଁ କହିଲି ଆମର ଏବେ ବି ଗୋଟେ ପିଲା ହେଇଥିଲା, ଆମେ ଲାଇଟ୍ରେ ରଖିଥିଲୁ ଅନ୍ୟ ନର୍ସିଂ ହୋମ୍ରେ, ଏଇଠି କାହିଁକି ଲାଇଟ୍ର ସୁବିଧା ନାହିଁ, କାହିଁକି ରଖିଲେନି ନା? ଆମେ ଏଠି ଲାଇଟ୍ ସୁବିଧା ଅଛି, ଆମେ ପିଲାଙ୍କୁ ରଖୁନୁ, ଏଠି କିଛି ସୁବିଧା ନାହିଁ, ଲାଇଟ୍ ସୁବିଧା ନାହିଁ, ପିଲାକୁ ଅଳ୍ପ ଟିକେ ପୋଛିଦେଲେ ଆଣିକି ମୋ ହାତରେ ଧରେଇଦେଲେ, କିଛି ପିଲାକୁ ଟ୍ରିଟମେଣ୍ଟ କିଛି ନାହିଁ, ପିଲାକୁ ମୂଳରୁ ଦେଖୁନାହାନ୍ତି। ଏଠି ଶିଶୁକୁ ଚିକିତ୍ସା କରିବାକୁ ଏଠି କୌଣସି ଡାକ୍ତର ନାହାନ୍ତି, ଖାଲି ଅନ୍ୟ ଡାକ୍ତର କେଉଁଠୁ ଆସୁଛନ୍ତି, କଟକରୁ ଆସୁଛନ୍ତି କହୁଛନ୍ତି, ସେ ଡେଲିଭରି କରିଦେଉଛନ୍ତି, ତାଙ୍କ ବାଟରେ ଖସିକି ପଳାଉଛନ୍ତି, କୌଣସି ଶିଶୁକୁ ଦେଖୁନାହାନ୍ତି ନା ମାଆକୁ ଦେଖୁନାହାନ୍ତି। ଏଠି ନର୍ସମାନେ ଅଛନ୍ତି, ନର୍ସମାନେ ଖାଲି ଇଞ୍ଜେକ୍ସନ୍ ଦେଉଛନ୍ତି, ମୋର ମୋ ପିଲା ଦରକାର, ମୋ ପିଲା ପାଇଁ ନେଇ ଯାହା ଦରକାର ମୋତେ ଦିଅନ୍ତୁ। ଶୁଣୁଥିଲେ ଯାହା ପରିବାର ପକ୍ଷରୁ ବର୍ତ୍ତମାନ ଦାବି ହେଉଛି, ତ ତାଙ୍କୁ ନ୍ୟାୟ ଦରକାର, ଯେଭଳି ତାଙ୍କ ପିଲାର ଏଠି ଚିକିତ୍ସା ଅଭାବରୁ ମୃତ୍ୟୁ ହୋଇଛି, ସେଭଳି ଅନ୍ୟ କୌଣସି ପିଲାର ଏ ଚିକିତ୍ସା ଅଭାବରୁ ମୃତ୍ୟୁ ନ ହେଉ, ଏଠାରେ ସମସ୍ତ ଡାକ୍ତର ମହଜୁଦ ରହିବା ଦରକାର ଏବଂ ପିଲାମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥାର ଭଲ ଉନ୍ନତିମାନର ହେବା ପାଇଁ ଏଠି ସମ୍ପୂର୍ଣ୍ଣ ସବୁ ବ୍ୟବସ୍ଥା ଯାହା ରହିବା ଦରକାର ତାହା ଆବଶ୍ୟକ। ଯଦି ଆଗାମୀ ଦିନରେ ଏ ଯେଉଁ ପିଲା ବର୍ତ୍ତମାନ ମୃତ୍ୟୁ ହୋଇଛି, ତାଙ୍କ ପରିବାର ଯାହା ଦାବି ରଖୁଛନ୍ତି, ଯଦି ଆଗାମୀ ଦିନରେ ଏହା ପୂରଣ ନ ହୁଏ, ତେବେ ରାଜରାସ୍ତାକୁ ଓହ୍ଲାଇବେ ଏବଂ ଏ ନର୍ସିଂ ହୋମ୍ ଆଗରେ ଯେଉଁ ଧାରଣା ଦିଆହେଇଛି ତାହା ଧାରଣା ଆଗକୁ ଆନ୍ଦୋଳନ ପରିଣତ ହେବ ବୋଲି ଚେତାବନୀ ଦେଉଥିଲେ। କଟକ ଜିଲ୍ଲା ବାଙ୍କି
ନରସିଂହୋମ୍ ସମ୍ମୁଖରୁ କାନୁଚରଣ ବେହେରାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।